हेलो फ्रेंड्स नमस्कार। आज आम तारा तारिणी बाहरी कहीं सोरीम चूड़ाकरण अच्छी एवं समस्ते रेडी ही गले बैग पैकिंग चलती। सोरीम आ निश्चल जल्दी उठी आम यही गाड़ी में जीव एबे घर छाड़ा गाड़ी सौरीम आ निश्चल जल्दी उठी गले तीन टार उठिले से सोई पड़ी। आम गोटे चाह दुकान ओल्लु से चाह कोल्ड ड्रिंक्स टे पीलु सेठू बाहर हमें पथरा गंजाम को आसलु एटी भल होटल अच्छी माँ मंगला होटल हमें सेठी खाइलु जलखिया खाइलु सोरीम को तमा गेलु करिसंती हमें जलखिया खाई बाहर एवं मो माँ बापा भी पचे पचे आस आम तारा तारिणी पहुँची गलु पहुंची गलु तारा तारिणी मंदिर भंडारी आसी नथिला आम किछि समय पई अपेक्षा कलु एबे भंडारी आसी गलानी एबे सोरीम रो चुट्टी कटाबो सोरीम कांदिबो भाविकि मु बहुत डर जाइथिली हेले उल्टा ही गला सोरीम बिल्कुल भी कांदिलानी सोरीम पूरा चुपचाप होइकि बसीछि सोरीम केमती हसुची मो बापा सोरीम केमती दिशुची एबे भंडारी को दान दक्षिणा दौंती मोमा एबे सोरीम आ निश्चल गाधेबे सोरीम रो गाधुआ सरी जाइछी
ତାପରେ ଆମେ ସିଧା ବାହାରିଲୁ ମାଆଙ୍କ ଦର୍ଶନ ପାଇଁ। ନନା କହୁଥିଲେ ଆଜି ସବୁ ବନ୍ଦ ଅଛି, ଲିଫ୍ଟ ବି ବନ୍ଦ ଅଛି, ମନ୍ଦିର ଦର୍ଶନ କରିପାରିବିନି, ସେମିତି କହୁଥିଲେ। ଆମ ମନ ଦୁଃଖ ହେଇଥିଲା। ତାପରେ ଆଉ ନନା କହିଲେ ପାହାଚ ଚଢ଼ିକି ଗଲେ ଆପଣ ଦର୍ଶନ ପାଇପାରିବେ। ଦେଖନ୍ତୁ ଏଠୁ ପୁରା ସିଧା ହଜାରଟା ପାହାଚ ଅଛି, ଆମେ ହଜାରଟା ପାହାଚ ଚଢ଼ି ଯାଇଥିଲୁ। ଏଇ ପାହାଚ ତଳେ ଲସି ଦହି ପାଣି ସବୁ ବିକ୍ରି ହେଉଥିଲା, କାହିଁକିନା ଭକ୍ତଙ୍କ ଟଣ୍ଟି ଶୁଖିଯାଉଥିଲା, ସେମାନେ ପାଣି ପିଇ ପିଇ ଯାଉଥିଲେ। ନିଶ୍ଚଳ ଆଉ ମୋ ମା ପୁରା ସାଙ୍ଗ ଛାଡ଼ୁନଥିଲେ, ସେମାନେ ଯେଉଁଠି ବି ଯାଉଥିଲେ ସାଙ୍ଗ ହୋଇକି ଯାଉଥିଲେ। ନିଶ୍ଚଳ ବି ହଜାରଟା ପାହାଚ ଚଢ଼ି ଯାଇଥିଲେ, ଛୋଟ ଛୁଆ ହୋଇକି ବି ହଜାରଟା ପାହାଚ ଚଢ଼ି ଯାଇଥିଲେ। ତରୁଣଙ୍କୁ ପାଖେଇକି ମୁଁ ମାଆଙ୍କୁ ଦର୍ଶନ କରି ଯାଇଥିଲି। ନାନୀ କେମିତି ଥକି ଯାଇଛନ୍ତି ଦେଖନ୍ତୁ, ଏଇଟା 500 ପାହାଚ ହୋଇଗଲା, ତାପରେ ଆମେ 700 ପାହାଚ ଚଢ଼ିଲୁ। ଏବେ ନାନୀ ଆଉ ମୋ ବାପା ପୁରା ରହିଗଲେ, ସେମାନେ ଆଗରୁ ଦେଖିଥିଲେ ତାରାତାରିଣୀ ମନ୍ଦିର। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ସେଥିପାଇଁ ଦେଖିବି ବୋଲିକି ଏକା ଗଲି ଆଉ ପହଞ୍ଚିଗଲୁ ମନ୍ଦିର। ଏଇଟା ମନ୍ଦିର ତିଆରି ଚାଲିଛି, ମୁଁ ମୋ ମା ନିଶ୍ଚଳ ସୋରି ଆମେ 4 ମାଆଙ୍କ ଦର୍ଶନ ପାଇଲୁ। ଆଉ ମନ୍ଦିର ଭିତରେ, ଏଇଟା ମନ୍ଦିର ଭିତର ମାଆଙ୍କ ଭିଡ଼ିଓ କରିବା ପାଇଁ ମନା କରିଥିଲେ ନନା, ଆମେ ସେଥିପାଇଁ ମୁଁ ସେଥିପାଇଁ ଭିଡ଼ିଓ କରିପାରିଲିନି, ଟିକେ ଟିକେ ଭିଡ଼ିଓ କରିଛି ମନ୍ଦିର ଭିତର। ଏଇଟା ମନ୍ଦିର ଭିତର, ଏଇଟା ମା ସମସ୍ତଙ୍କୁ ଭୟ ରଖିଥାନ୍ତୁ, ମାଆଙ୍କ ଆଶୀର୍ବାଦ ସବୁବେଳେ ଆମକୁ ଆମ ଉପରେ ଥାଉ। ଏଇଟା ମାଆଙ୍କ ମନ୍ଦିର, ମୁଁ ତାରାତାରିଣୀ ଫାର୍ଷ୍ଟ ଟାଇମ୍ ଆସିଛି, କେବେ ଆସିନଥିଲି, ମୋତେ ବହୁତ ଭଲ ଲାଗିଲା, ମାଆଙ୍କ ଦର୍ଶନ ପାଇକି ବି ବହୁତ ଭଲ ଲାଗିଲା। ଏଇଟା ମନ୍ଦିର ତିଆରି ଚାଲିଛି, ସେଥିପାଇଁ ଲିଫ୍ଟ ବନ୍ଦ ଥିଲା, ଆମେ ସେଥିପାଇଁ ପାହାଚ ଚଢ଼ି ଚଢ଼ି ଆସିଲୁ। ଏଇଟା ହେଉଛି ମାଆଙ୍କ ମନ୍ଦିର, ପୁରା 1000 ପାହାଚ ଚଢ଼ିବେ, ତାପରେ ଏଇସବୁ ମନ୍ଦିର ଦେଖିପାରିବେ। ମୋ ଶାଶୁ ବି ପାହାଚ ଚଢ଼ିପାରନ୍ତିନି। ଏଇଟା ପାହାଚ ତଳେ କାକୁଡ଼ି, ଲସି, ଦହି ପାଣି ଏସବୁ ବିକ୍ରି କରିଥିଲେ, ଆମେ ସେଠି କିଣିଲୁ ଆଉ ଖାଇଲୁ। ନାନୀ ଆଉ ବାପା ପୁରା ହାଲିଆ ହେଇଯାଇଛନ୍ତି। ସୋରିମ ଆଉ ନିଶ୍ଚଳ କାକୁଡ଼ି ଖାଉଛନ୍ତି। ଏଠି ମାଙ୍କଡ଼ ବହୁତ ଅଛନ୍ତି, ପୁରା ଛୁଆଙ୍କୁ କାମୁଡ଼ି ଦେଉଥିଲେ, ଗୋଟେ ଛୁଆକୁ ତ କାମୁଡ଼ି ଦେଇଥିଲା, ସେ ଛୁଆ ପୁରା ରକ୍ତରେ ଜୁଡ଼ୁବୁଡ଼ୁ ହେଇଥିଲା, ମୋତେ ପୁରା ବହୁତ ଡର ଲାଗିଲା। ଆମେ ସେଠୁ ଦର୍ଶନ ପାଇକି ବାହାରିଲୁ, ତଳକୁ ଆସିଛୁ। ମା ଆଉ ଇଏ ପୁରା 400 ପାହାଚ ଚଢ଼ିଲେ ଆଉ ସେଠିକି ରହିଗଲେ, ସେ ଚଢ଼ିଥାନ୍ତେ, ମାଆଙ୍କ ପାଇଁ ଚଢ଼ିଲେନି, ମା ସେଠି ଥିଲେ ତ ସେଥିପାଇଁ ସେ ଉପରକୁ ଗଲେନି। ନାନୀ ପୁରା ତଳକୁ ତଳକୁ ଯାଉଛନ୍ତି, ଜଲ୍ଦି ଜଲ୍ଦି ଯାଉଛନ୍ତି।
ଏଇଟା ମାଆଙ୍କ ମନ୍ଦିର। ଆମେ ମନ୍ଦିରରୁ ବାହାରୁଛୁ, ସୋରୁମ୍ ପୁରା ହାଲିଆ ହେଇକି ଶୋଇଯାଇଛି। ଗୋଟେ ବାହାଘର କରିଥିଲା, ଏଇଟା ବରାତି ଆସିଛି, ପୁରା ଡିଜେ ବାଜୁଛି। ଆମେ ଗୋଟେ ଜାଗାରେ ଓହ୍ଲାଇଲୁ, ସେଠି ତାଳ ଖାଇଲୁ। ସୋରିମ୍ କେମିତି ଗାଡ଼ି ଚଲୁଛି, ସୋରିମ୍ଙ୍କୁ ବୁଲିବାକୁ ବହୁତ ଭଲ ଲାଗେ। ବାଏ ବାଏ କହୁଛି, କି ଖୁସି। ଆମେ ଗୋଟେ ହୋଟେଲରେ ଓହ୍ଲାଇଲୁ, ତା ନାଁ ଓଡ଼ିଆନ୍ ହୋଟେଲ ଥିଲା। ସେଠି ପଖାଳ ଭାତ ଯେମିତି ଘରେ ଖାଆନ୍ତି ସେମିତି ମିଳୁଥିଲା, ଆଉ ମାଛ ମାଂସ ସବୁ କିଛି ମିଳୁଥିଲା। ଯିଏ ଯାହା ଖାଇବେ ତାହା ମିଳୁଥିଲା। ଆମେ ଏଠି ଖାଇଲୁ, ଆମେ ଏଠୁ ଖାଇକି ବାହାରିଲୁ। ତାପରେ ଆମେ ଗୋଟେ ଜାଗାରେ ଓହ୍ଲାଇଲୁ, ସେଠି ଭଲ ଛେନା ପଣା ବିକୁଥିଲା, ବହୁତ ଟେଷ୍ଟି ଥିଲା, ବହୁତ ଭଲ ଲାଗୁଥିଲା। ଆମେ ସେଠି ପିଇଲୁ। ଆମ ଭିଡ଼ିଓ ଏତିକିରେ ସରିଯାଇଛି, ପୁଣି ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି। ଆମେ ଭଞ୍ଜନଗର ପାର୍କ ବୁଲିଛୁ। ଆପଣମାନେ ଯେଉଁମାନେ ନୂଆ ହେଇକି ଅଛନ୍ତି ମୋ ଭିଡ଼ିଓକୁ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର୍ ଆଉ ସବସ୍କ୍ରାଇବ୍ କରନ୍ତୁ।